Hello everyone, welcome and welcome back to Tanu Vlogs। ତ ଆଜି ମୁଁ ଏଇ ଭିଡ଼ିଓରେ ଆପଣମାନଙ୍କୁ କହିବି କି ମୁଁ ଆଜି ଦିନ ସାରା କ'ଣ କରେ। ତ ଏଇଠି ଥିଲା ସକାଳୁ ସକାଳୁ ମୁଁ ଉଠି ଯାଇଥିଲି। ତ 8ଟା ବେଳେ ମୁଁ ଖାଉଥିଲି ଦହିବରା ଆଣ୍ଡ ଯେଉଁଟାକି ମୋର ବହୁତ ହି ଫେଭରେଟ୍। ତ ଏଇଟା ହେଉଛି ସିମେଇ ଉପମା, ମୁଁ ଖାଉଥିଲି 11ଟା ବେଳେ। ବହୁତ କମ୍ ହିଁ ଖାଇଥିଲି। ଆପଣମାନଙ୍କୁ ସିମେଇ ଉପମା କେମିତି ଲାଗେ, ଆପଣମାନେ କମେଣ୍ଟରେ ନିହାତି ଜଣେଇବେ। ଆଉ ମୋତେ ତ ବହୁତ ହି ଭଲ ଲାଗେ ଅବଭିୟସଲି। ଆଣ୍ଡ ତାପରେ ଏଇଠି ଥିଲା ମୋର ଲଞ୍ଚ। ଲଞ୍ଚରେ ମୁଁ ଏଇଠି ଖାଉଛି ଭାତ ଆଣ୍ଡ ଏଇଟା ହେଉଛି ଡାଲି, ଏଇଟା ବି ହେଉଛି ଆମର ଡାଲି ଆଣ୍ଡ ଦେନ୍ ଇଏ ହେଉଛି ଆମ୍ବ ଆଣ୍ଡ ଇଏ ପାମ୍ପଡ଼, ଇଏ ହେଉଛି ଆଳୁ ଚକଟା। ଏଥିରେ ଆଳୁ ସହିତ ସୋରିଷ ତେଲ ଆଉ ମିକ୍ସଚର୍, ପିଆଜ, ନିମକି ଦେଇକି ତାକୁ ମିକ୍ସ କରାହେଇଥିଲା। ବହୁତ ହି ଟେଷ୍ଟି ଲାଗେ। ଆଉ ସେଇଠି ପାଣି ବି ଥୁଆ ହେଇଥିଲା। ତ ଏଇଠି ମୁଁ ଖାଉଥିଲି ଆଣ୍ଡ ବହୁତ ହି ଟେଷ୍ଟି ଥିଲା କିନ୍ତୁ ଖାନା। ଆଣ୍ଡ ମୋତେ ସେ ଯେଉଁ ଆଳୁ ଚକଟା ନୁହଁ, ସେଇଟା ବହୁତ ହି ଭଲ ଲାଗେ। ଆପଣମାନେ ନିହାତି ଟ୍ରାଏ କରିବେ, କାହିଁକିନା ଆଳୁ ସିଝେଇକି ତାକୁ ସୋରିଷ ତେଲ ଦେଇକି ଆଉ ମିକ୍ସଚର୍, ନିମିକି ଆଉ ଯାହା ବି ଆପଣମାନଙ୍କ ପାଖରେ କିଛି ବି ସ୍ନାକ୍ସ ଟାଇପ୍ସର ଅଛି, ତ ସେଇ ଜିନିଷ ଗୁଡ଼ାକୁ ମିଶେଇକି ମିକ୍ସ କରିବେ, ଦେଖିବେ ବହୁତ ହି ଟେଷ୍ଟି ଲାଗିବ। ଆଉ ଏଇଠି ଥିଲା ଆମ୍ବ। ଆମ୍ବ ତ ସରିଗଲାଣି, ଏବେ ବହୁତ ହି କମ୍ ଆମ୍ବ ଆସୁଛି। ଖରାଦିନ ବି ସରିଗଲାଣି, ବର୍ଷା ଦିନ ଆସିବା ଷ୍ଟାର୍ଟ ହେଇଗଲାଣି। ଆଣ୍ଡ ଆପଣମାନଙ୍କୁ ଆମ୍ବ ବି କେମିତି ଲାଗେ, ଆପଣମାନେ କମେଣ୍ଟରେ କହିବେ। ଆଣ୍ଡ ଏ ପାମ୍ପଡ଼, ପାମ୍ପଡ଼ ମୋତେ ବହୁତ ଭଲ ଲାଗେ। ଏଇ ପାମ୍ପଡ଼ ମୋତେ ବହୁତ ଭଲ ଲାଗେ ସେ ବଡ଼ ପାମ୍ପଡ଼ ଅପେକ୍ଷା। ଆପଣମାନଙ୍କୁ କେଉଁ ପାମ୍ପଡ଼ ଭଲ ଲାଗେ, ଆପଣମାନେ କହିବେ। ଏଇଠି ମୁଁ ଟିକେ ବାହାରର ବ୍ଲଗ୍ କରୁଥିଲି, ସୁଟ୍ କରୁଥିଲି। ଆଣ୍ଡ ଏଇଠି ଦେଖନ୍ତୁ ସ୍କାଏ ଆଣ୍ଡ ବହୁତ କ୍ଲିଅର୍ ହେଇଥିଲା ସେତେବେଳେ। ଏଇଠି ଦେଖନ୍ତୁ ଗଛ ସବୁ ଥିଲା। ଆଉ ତାପରେ ଏଇଠି ବି ସେମିତି ସ୍କାଏର ବ୍ଲଗ୍ କରୁଥିଲି। ଆଣ୍ଡ ଏଇଠି ଦେଖନ୍ତୁ, ଏଇ ଭ୍ୟୁଟା ମୋତେ ବହୁତ ହି ଭଲ ଲାଗିଲା, ତ ମୁଁ ଏଇ ଭିଡ଼ିଓଟା ନେଇଗଲି, କାହିଁକିନା ଏଇ ଯେଉଁ ସ୍କାଏ ଥିଲା ନା, କେତେ ସୁନ୍ଦର ଦେଖାଯାଉଥିଲା। ଆଣ୍ଡ ଏମିତି ଫଟୋ ଉଠାଇବାକୁ ବହୁତ ଭଲ ଲାଗେ। ତ ତାପରେ ଯେତେବେଳେ ସନ୍ଧ୍ୟା ହେଇଯାଇଥିଲାଣି, ସେଇ ଏଇଠି ସନ୍ଧ୍ୟା ହେଇଗଲାଣି, ତ ଏଇଠି ମୁଁ ଚାଉମିନ୍ ବନେଇଥିଲି। ଆଣ୍ଡ ଏଇଟା ମୋର ଫର୍ଷ୍ଟ ଟାଇମ୍ ଚାଉମିନ୍ ବନେଇଥିଲି। ମୁଁ ଆଗରୁ କେବେ ବନେଇ ନଥିଲି, ବାକି ଖାଇଛି ତ ବହୁତ ଥର। ତ ଏଇଠି ଚାଉମିନ୍ ଥିଲା ଆଣ୍ଡ ବହୁତ ଭଲ ହେଇଥିଲା। ଏଇଠି ମୁଁ ଖାଉଥିଲି। ତ ଏଇ ଦେଖନ୍ତୁ, ବହୁତ ହି ଟେଷ୍ଟି ଥିଲା। କିନ୍ତୁ ଆପଣମାନଙ୍କୁ କେଉଁ ଫାଷ୍ଟ ଫୁଡ଼୍ ବହୁତ ହି ପସନ୍ଦ, ଆପଣମାନେ ନିହାତି କହିବେ। ଆଣ୍ଡ ଏଇସବୁ ତ ମୋର ଫେଭରେଟ୍ ନିହାତି। ଆଣ୍ଡ ଏଇଠି ଥିଲା ମୋର ରାତି ହେଇଯାଇଥିଲାଣି, ଲଞ୍ଚ, ସରି, ଡିନର୍ ଟାଇମ୍। ତ ଡିନର୍ରେ ହେଇଥିଲା ଆଜି ରୁଟି ଆଉ ଏଇଠି ଥିଲା ସୋୟା ବଡ଼ି ତରକାରୀ। ତ ରୁଟି ସହିତ ସୋୟା ବଡ଼ିକୁ ଏନ୍ଜୟ କରୁଥିଲି। ଆଣ୍ଡ ତାପରେ ବି ମୁଁ ଆକ୍ଚୁଆଲି ଟିକେ ପେଜ, ଯେଉଁ ତୋରାଣୀ କୁହନ୍ତି, ସେଇଟା ଖାଲି ପିଇଥିଲି, କାହିଁକିନା ମୋତେ ସେଇଟା ବହୁତ ପସନ୍ଦ, ଖାସ କରିକି ରାତିରେ। ତ ଖରାଦିନ ତ ସରିଗଲାଣି, ତଥାପି ପେଜ ଟିକେ ପିଇଲେ ବହୁତ ଭଲ ଲାଗେ। ତ ଆପଣମାନେ କ'ଣ ଡିନର୍ କରନ୍ତି, ଆପଣମାନେ ସେଇଟା ବି କହିବେ ନିହାତି। ଆଉ ଆପଣମାନେ ଯଦି ରୁଟି ଖାଉଛନ୍ତି, ରୁଟି ସହିତ ଆପଣମାନଙ୍କୁ କେଉଁ ଜିନିଷଟା ବହୁତ ଭଲ ଲାଗେ ଖାଇବା ପାଇଁ, ତ ସେଇଟା ଆପଣମାନେ କମେଣ୍ଟରେ ଜଣାଇ ପାରିବେ। ଜଣେ ଜଣଙ୍କୁ ରୁଟି ସହିତ ଆଳୁ ଭଜା ବହୁତ ପସନ୍ଦ, ରୁଟି ସହିତ ଆଳୁ ମଟର ଝୋଳ ବହୁତ ପସନ୍ଦ। ତ ଆପଣମାନଙ୍କୁ କ'ଣ ପସନ୍ଦ, ନିହାତି କହିବେ। ତ ଏଇଟା ଥିଲା ଆମର ଆଜିର କମ୍ପ୍ଲିଟ୍ ଡେ ବ୍ଲଗ୍। ଆପଣମାନେ ନିହାତି ସବସ୍କ୍ରାଇବ୍ କରିବେ ଆଣ୍ଡ ଲାଇକ୍, ସେୟାର ବି କରିବେ। Thank you.